ରାସ୍ତା ସାରା ମାଟି କାଦୁଅ କାଦୁଅ ପଚପଚ ରାସ୍ତାରେ ଲୋକେ ଯିବା ଆସିବା ବି କରିପାରୁନାହାନ୍ତି। ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡ ଗାଁର। ଏ ଗ୍ରାମ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ କାମ ହୋଇଛି ନିମ୍ନମାନର। ଏଠାରେ ଥିବା ଖଡ଼ିପଡ଼ିଆଠାରୁ କୁଳସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବନ୍ଧ ଉପରେ ଖାଲି ବାଲି ପକାଇ ଠିକାଦାର ସମସ୍ତ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ଗ୍ରାମବାସୀ କାଦୁଅ ରାସ୍ତାରେ ତଳି ରହିଛନ୍ତି। ମୁଁ ଟିକେ ମେଡ଼ିକାଲ ଚେକ୍ ଯାଇପାରୁନି, ମୋ ଭଳି ଜଣେ ବରିଷ୍ଠ ନାଗରିକ ସେମାନେ କିପରି ଯିବା ଚିନ୍ତା କରନ୍ତୁ ଆପଣ। ଆଉ ଦ୍ୱିତୀୟ କଥା ହେଲା ପିଲାମାନଙ୍କର କାର୍ଯ୍ୟ, ପିଲାମାନେ କାଲି ନିଜେ ଯେତେବେଳେ ଦେଖିଲେ ଏଠି କାଦୁଅ ଅଧିକା ସେମାନେ ନିଜେ ଆସି ବାଲି ପକାଇଛନ୍ତି। ଏଇ ବାଲି ଯେଉଁ ପଡ଼ିଛି ଟିକେ ଟିକେ ଯାଇ ହେଉଛି, ଏଇଟା ହେଉଛି ପିଲାମାନେ ସବୁ ସାହାଯ୍ୟ କରନ୍ତି, ଏ ଯୁବକମାନେ ଯେଉଁ ଅଛନ୍ତି ଏଠି ଏମାନେ ସବୁ ସାହାଯ୍ୟ କରିବା ପରେ ଏ ରାସ୍ତା ଏଇଭଳିଆ ହେଇଛି। ଯଦି ବିଭାଗୀୟ କର୍ମକର୍ତ୍ତା ଆକୁ ଦୃଷ୍ଟି ନ ଦିଅନ୍ତି ତାହେଲେ ଏଇଟା ଗୋଟେ ଗଣ ଆନ୍ଦୋଳନ, ବିରାଟ ଗଣ ଆନ୍ଦୋଳନ ହେବ। ତେଣୁ ଏଠି ଏଇଟାକୁ ସରକାର ସଚେତନ ହେବା ଦରକାର। ଏମିତି କାଦୁଅ ହେଉଛି ଯେ ସାଇକେଲ ଗାଡ଼ି ପଡ଼ିକିରି ଘରେ ପାଣି ପଶିଲେଣି। ତିନିଟି ଗାଁ ଏପଟେ ଯାଉଛନ୍ତି ବାଲିଆକୁ, ଆମ୍ବୁଲାନ୍ସ ଗୋଟେ ରାତିରେ ଆସିପାରୁନି। ଡେଲିଭରି ସ୍ତ୍ରୀ ଲୋକ ଶିକା ବାଉଙ୍ଗରେ ବିଲ ବାଟେ ନେଇକି ଯାଉଛନ୍ତି, ରାତି ବିକାଳି ଡେଲିଭରି ସ୍ତ୍ରୀ ଲୋକ କେତେ କଷ୍ଟରେ ସେମାନେ ଯାଉଛନ୍ତି। ମୋର ବିଧାୟିକା ମହାଶୟଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଆମ କଳାଖଣ୍ଡ ଗ୍ରାମର ରାସ୍ତାଟିକୁ ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହେବୁ। ମୁଁ ଏଇ ବାଟେ କଲେଜ ମଧ୍ୟ ଯାଉଛି, କଲେଜରେ ଯାଇପାରୁନି, ଯାହାଫଳରେ ମୋ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଅସୁବିଧା ହେଉଛି ଏଇ ଆମ କଣ୍ଟ୍ରାକ୍ଟର ଜେଇ ଏସ୍ଡିଓ ବିଡ଼ିଓ ଏମ୍ଏଲ୍ଏ ଏମ୍ପି ମନ୍ତ୍ରୀ ଆଙ୍କରି ପାଇଁ ଆମେ ଆଜି ମଧୁଜନ ଦିଗା ଆଙ୍କରି ପାଇଁ ଆମେ ଆଜି ଏଇ ବାଟ ବାଟେ ଯାଇପାରୁନୁ, ଯାହାଫଳରେ ଆମ୍ବୁଲାନ୍ସ ହେଉ କି ଡେଲିଭରି କେସ୍ ହେଉ ଗୋଟେ ପେସେଣ୍ଟ ଯାଇପାରୁନି। ତେବେ ବନ୍ଧ ରାସ୍ତା ତିଆରି ପାଇଁ ଆସିଥିବା ଟଙ୍କା ଗଲା କୁଆଡ଼େ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଠିକାଦାର ଏଭଳି ନିମ୍ନମାନର କାମ କରିଥିବା ମଧ୍ୟ ଅଭିଯୋଗ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ରାସ୍ତାରେ ନାଲି ମାଟି ପଡ଼ିନଥିବା ବେଳେ ରୋଲିଂ ମଧ୍ୟ କରାଯାଇନାହିଁ, ଯାହାଦ୍ୱାରା ଅଳ୍ପ ବର୍ଷା ହେବା ମାତ୍ରେ ନଦୀବନ୍ଧ କାଦୁଅ ହୋଇଯିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି କାଦୁଅ ରାସ୍ତାରେ ଦମକଳଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗ୍ରାମ ଭିତରକୁ ଆସିପାରୁନଥିବା ଅଭିଯୋଗ ହୋଇଛି। ଏଇଟା ହେଉଛି, ମୁଁ ତ ଜାଣିଛି ଏଇଟା ସ୍ୱାଇଁଖଣ୍ଡ ପଞ୍ଚାୟତର ଯାଉଛି ବୋଲିକି, ଏ ରାସ୍ତା ବିଗତ 8 ମାସ ହେଲାଣି 8 ମାସ ଭିତରେ ବର୍ଷା ହେଉନଥିଲା, ଯାହାଫଳରେ ଲୋକ ଯାହା ଯେମିତି ଅସୁବିଧାରେ ଯିବା ଆସିବା କରିପାରୁଥିଲେ। ଏବେ ଯେଉଁ ବର୍ଷା ଦିନରେ ଏ ଯେଉଁ ଲୋକ ସମ୍ମୁଖୀନ ହେଉଛନ୍ତି, ମୁଁ ତ ଏଇପଟେ ପ୍ରାୟ ଟାଇମ୍ ଯାଉଛି, ଏମିତି 2 ଥର ବି ଏ ରାସ୍ତାରେ ବି ପଡ଼ିଛି। ଏଠି ଏବେ ଯେଉଁ ମାଟି 2-2ଟା ଛିଞ୍ଚି ଦେଇକି ସେପଟରେ ଏବେ ମତଲବ ଏବେ ନା ସାଇକେଲଟେ ଯାଉଛି, ନା ଗାଡ଼ିଟେ ଯାଉଛି, ନା ଆମ୍ବୁଲାନ୍ସଟେ ଯାଉଛି। ଏ ମନ୍ତ୍ରୀ ଯନ୍ତ୍ରୀ ଏ ଯେଉଁ କରୋଡ଼ ଟଙ୍କାର ଆସିଲା ବେଳକୁ ମାଟି 2-2ଟା ଛିଞ୍ଚିକି ସେ ପଇସା ସବୁ ଶୂନ କରିଦେଉଛନ୍ତି, ଖାଇଦେଉଛନ୍ତି, ମତଲବ ଏମିତି ସବୁ ଚାଲିଛି। ଆପଣମାନେ ଟିକେ ଦେଖନ୍ତୁ, କ'ଣ ଟିକେ କରନ୍ତୁ, ଆମ ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ମୁଁ କହୁଛି ସରକାରଙ୍କୁ କହୁଛି ଯେ ଏ ଜାଗା ରାସ୍ତାକୁ ଯେମିତି ଭଲ ଠିକ୍ସେ କରନ୍ତୁ, କାହିଁକିନା ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ମୋର ଗୋଟେ ପିଲା ଅଛି 10ମରେ ପଢ଼ୁଛି, ସେ ସ୍କୁଲ ଯାଇପାରୁନାହିଁ, ଟିଉସନ୍ ଯିବା ପାଇଁ ବହୁତ ହଇରାଣ ହେଉଛି। ଏଇଠୁ କୁଶବଟ ପର୍ଯ୍ୟନ୍ତ ଟିଉସନ୍ ମୋ ପୁଅ ଯାଉଛି, ସେ କାଦୁଅରେ ପୁରା ଏମିତି ହେଉଛି ଯେ ଅଧେ ଦିନ ଟିଉସନ୍ ଯାଇପାରୁନି, କିଛି ସୁବିଧା ନାହିଁ। ଦେଖନ୍ତୁ ଏଠି ତ ଆମ୍ବୁଲାନ୍ସ ଆସିପାରିବନି, କେମିତି ମେଡ଼ିକାଲ ଯିବେ, କେହି ତ କିଛି ଏଠି ଆମ୍ବୁଲାନ୍ସ ଆସିପାରିବ କି, ଏମିତି ବାଇକ୍ରେ ପାଦରେ ବି ଯାଇପାରୁନୁ ଆମେ। ମାଟି ଫୁଲ୍ ପଡ଼ିନି, ମାଟି କାମ ସେଠି କମ୍ପ୍ଲିଟ୍ ହେଇନି, ବର୍ଷା ପାଇଁ କମ୍ପ୍ଲିଟ୍ ହେଇପାରୁନି, ତାର ଏଗ୍ରିମେଣ୍ଟ ପିରିୟଡ୍ ଅଛି ନଭେମ୍ବର। ବର୍ଷା ମାଟି କାମ କମ୍ପ୍ଲିଟ୍ ହେଲା ପରେ ସିନା ମରମ କାମ ପକେଇବା, ମାଟି ତ କାମ କମ୍ପ୍ଲିଟ୍ ହେଇନି ଏଠି। ହଁ ମୁଁ ମନା କରୁନି, ମୁଁ ବି ନେଇକି ଯାଇଛି, ମୁଁ ବି ଚାଲିପାରୁନି, ମୁଁ ବି ଯାଇପାରୁନି, ମୁଁ ଚାଲି ଚାଲି ଯାଇଛି ନିଜେ। ହଁ ସେମାନେ ଆମେ ବି ସଫର ହଉଛୁ, ଆମେ ସେ ବନ୍ଧୁ ଠିକ ସେ ଯାଇ ଗଲାକୁ ଆମକୁ ବହୁତ କଷ୍ଟ ହଉଛି। ହଁ କଣ ସେ ଦେଖିବା କାମ ସରିଥିଲେ ସିନା ମରମ ଫରମ ପକେଇ ଦିଅନ୍ତେ, ସରକାରଙ୍କ ନଜର ଏଇ ରାସ୍ତା ଉପରେ ପଡୁଛି ତାକୁ ହିଁ ଅପେକ୍ଷା। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।